ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବା ଗ୍ୟାସ୍ରେ ଶାଳ ପତ୍ରରେ ସ୍ମୋକି ଫ୍ଲେଭର୍ଡ ଛତୁ ପତ୍ର ପୋଡ଼ା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଛତୁ ପତ୍ର ପୋଡ଼ା ପାଇଁ ମୁଁ ଏଠି ନେଇଛି କିଛି ଛତୁ, ତା ସାଙ୍ଗେ ଗୋଟେ ଆଳୁକୁ ଚୋପା ଛଡ଼େଇ ପୁରା ପତଳା କରି କାଟି ପାଣିରେ ପକେଇ ନେଇଛି। ତା ସାଙ୍ଗେ ନେଇଛି ଅଳ୍ପ ପିଆଜ, ଟମାଟୋ, ରସୁଣ ଓ 2ରୁ 3 କଞ୍ଚା ଲଙ୍କା। ମସଲାରେ ନେଇଛି ଅଳ୍ପ ସୋରିଷ, ଜିରା, ରସୁଣ, ପିଆଜ ପାଖୁଡ଼ା, ଶୁଖିଲା ଲଙ୍କା। ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରି ନେଇଛି। ତାପରେ ଗୋଟେ ବଡ଼ ପାତ୍ରରେ ସବୁ ଇନଗ୍ରେଡ଼ିଏଣ୍ଟସକୁ ପକେଇ ତା ସାଙ୍ଗେ ଅଳ୍ପ ହଳଦୀ ଗୁଣ୍ଡ, ବଟା ହେଇଥିବା ସୋରିଷ ମସଲା, ହାଫ୍ ଟେବଲ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟେବଲ୍ ସ୍ପୁନ୍ ଚିଲି ପାଉଡ଼ର, 2 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇ ଭଲସେ ମିକ୍ସ କରି ନେଇଛି। ମୁଁ ଏଠି ଶାଳ ପତ୍ରକୁ ଭଲସେ ଧୋଇ ରଖିଛି। ଏବେ ତା ଡେମ୍ଫକୁ ଛଡ଼େଇ ଗ୍ୟାସ୍ରେ ଅଳ୍ପ ସେକି ନେଇଛି, ଯାହାଦ୍ୱାରା ପାଣି ଶୁଖିଯିବ ଓ ପତ୍ର ନରମ ହେଇଯିବ। ଏବେ ମିଶ୍ରଣରେ ଲୁଣ ଆଡ଼୍ କରିନେବା। ଲୁଣ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ନହେଲେ ଛତୁରେ ଆଗୁଆ ଲୁଣ ଆଡ଼୍ କରିଦେଲେ ବେଶୀ ପାଣି ବାହାରିବ। ଗୋଟେ ପ୍ଲେଟ୍ରେ ସବୁ ପତ୍ରକୁ ଦେଇଦେବା ଓ ମ୍ୟାରିନେଟ୍ କରା ହେଇ ରଖିଥିବା ଛତୁକୁ ସ୍ପ୍ରେଡ୍ କରିନେବା। ତାପରେ ସବୁ ପତ୍ରକୁ ଭଲସେ ଘୋଡ଼େଇ ଦେବା ଓ ଟୁଥପିକ୍ ସାହାଯ୍ୟରେ ମୁହଁ ବନ୍ଦ କରିଦେବା। ଏବେ ତାୱାରେ ଅଳ୍ପ ତେଲ ଦେବା ଓ ଏଥିରେ ଗୁଡ଼ା ହୋଇ ରଖିଥିବା ପତ୍ରକୁ ଦେଇଦେବା। ଏବେ ୟାକୁ କଭର କରି ସେକି ନେବା ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ଭଲସେ ସେକି ହେଇଯାଇଛି। ନେକ୍ସଟ ସାଇଡ଼୍କୁ ବି ସେକି ନେବା ପରେ ଏହିଭଳି ଦିଶିବ। ଏବେ ସ୍ମୋକି ଫ୍ଲେଭର ପାଇଁ ମୁଁ ଏଠି ନେଇଛି ନଡ଼ିଆ ସଡ଼େଇର ଗୋଟେ ଛୋଟ ଖଣ୍ଡ, ତାକୁ ଗ୍ୟାସ୍ରେ ଭଲସେ ପୋଡ଼ି ନେଇଛି। ଏବେ ୟାକୁ ଗୋଟେ ଛୋଟ ବାଉଲରେ କାଢ଼ି ନେବା ଓ ବାଉଲଟିକୁ ଛତୁ ମଝିରେ ରଖିନେବା। ୟା ଉପରେ ମୁଁ ଅଳ୍ପ ତେଲ ପକେଇ ନେଇଛି। ଧୂଆଁ ହେବା ମାତ୍ରେ କଭର କରିନେବା, ଯାହାଦ୍ୱାରା ସବୁ ଫ୍ଲେଭର ଖାଇବାରେ ମିଶିପାରିବ। ଏଠି ଆମର ପତ୍ରପୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଗରମ ଭାତ ସାଙ୍ଗେ ଡାଲି, ଗୁଆ ଘିଅ ଓ ପତ୍ରପୋଡ଼ାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।